କେଇ ଖଣ୍ଡ ବାଉଁଶ ଆଉ ତା ଉପରେ ପଡ଼ିଛି ପାଲ, ବିଶ୍ୱାସ ନହେଲେ ବି ଏ ହେଉଛି ଘର, ଆଉ ଏଠି ରୁହନ୍ତି ମଣିଷ। ଭିତରକୁ ଯିବାକୁ ହେଲେ ଅଣ୍ଟା ନୁଆଁଇ ମୁଣ୍ଡ ତଳକୁ କରିବାକୁ ପଡ଼ିବ, କେତେବେଳେ ଯେ ଭୁଷୁଡ଼ି ପଡ଼ିବ କେହି କହିପାରିବେନି। ଭଦ୍ରକ ପୌରାଞ୍ଚଳ 2 ନମ୍ବର ୱାର୍ଡ ବରାଳ ପୋଖରୀର ଗୋଲକ ପ୍ରସାଦ ଦାସ, ବୟସ 90 ବର୍ଷ। ପରିବାର କହିଲେ ତାଙ୍କ ପାଖରେ କେହି ବି ନାହାନ୍ତି। 3 ଝିଅଙ୍କୁ ବହୁ କଷ୍ଟରେ ବିବାହ ଦେଲାପରେ ସେମାନେ ବି ଦିନେ ବୃଦ୍ଧ ପିତାଙ୍କ କଥା ବୁଝୁନାହାନ୍ତି। 2 ବର୍ଷ ପୂର୍ବରୁ ପତ୍ନୀଙ୍କ ମୃତ୍ୟୁ ପରେ ଗୋଲକ ଏବେ ସମ୍ପୂର୍ଣ୍ଣ ନିଃସଙ୍ଗ ଜୀବନ ବିତାଉଛନ୍ତି। ଭଙ୍ଗା ଦଦରା କୁଡ଼ିଆ ଘରେ ପାଲ ଟାଣି ବହୁ କଷ୍ଟରେ ଖରା ବର୍ଷା ଶୀତ କାକର ମଧ୍ୟରେ ରହୁଛନ୍ତି। ବାରମ୍ବାର ଗୁହାରି କରିବା ପରେ ତାଙ୍କୁ ପକ୍କା ଘରଟିଏ ନ ମିଳିବାରୁ ଜଣେ ସାମାଜିକ କର୍ମୀ ତାଙ୍କ ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରିବା ପରେ ପୌରପାଳିକା ପକ୍ଷରୁ ଗତ 2019ରେ ଗୋଟିଏ ପକ୍କା ଘର ଦେବା ପାଇଁ କୁହାଯାଇଥିଲା ଓ ପରେ ଲେଆଉଟ୍ ମଧ୍ୟ ଦିଆଯାଇଥିଲା। ଏହାପରେ ବି ତାଙ୍କୁ ଘର କରିବା ପାଇଁ ଆର୍ଥିକ ସହାୟତା କରାଯାଇନଥିବା ବୃଦ୍ଧ ଜଣକ ଅଭିଯୋଗ କରିଛନ୍ତି। ମ୍ୟୁନିସିପାଲିଟି ଆଣିକି ଆସିକି ଲେଆଉଟ୍ ଦେଇଗଲା, ତାପରେ ଆଉ ଆସିକି ଫଟୋ ଫଟୋ ଉଠେଇଲାନି କି ମୋ କଥା କିଛି ବୁଝିଲାନି, କେହି ଆସୁନାହାନ୍ତି। ଆସିକି ବାହାରେ ଲେଆଉଟ୍ ଦେଇଯାଇଥିଲେ ମାପି ମାପିକି, ଆଉ ଆସିଲେନି ଫଟୋ ଉଠେଇଲେନି କି ଆଉ ଘର ଦାୟିତ୍ୱ କିଛି ନେଲେନି। ଆଉ ମୋର ଘର ହୋଇପାରିବ କି ନା, ଆଉ ମୁଁ ଭତ୍ତାଟା ପାଉଛି, ଆଉ ମୋତେ 5 କିଲୋ ଚାଉଳ ମିଳୁଛି, ମୋତେ ଆଉ କିଛି ସାହାଯ୍ୟ କଲେ ମୁଁ ଚଳିବି। ଏ ଯୋଜନା ଯେଉଁଗୁଡ଼ାକ ହେଇଛି, ଏ ଯୋଜନା ଥିଲା ବାଲାଙ୍କ ପାଇଁ, ଆଉ ଏଭଳିଆ ଲୋକଙ୍କ କଥା ଶୁଣୁଛି କିଏ? ଏମାନଙ୍କୁ କିଏ ଖାତିର କରେ ନା କିଏ ପସନ୍ଦ କରେ? ତାଙ୍କର ଆସିଥିଲା ଆବାସ ଯୋଜନାରେ ଘର ଆସିଥିଲା, ତାର ମଧ୍ୟ ଲେଆଉଟ୍ ଦେଇନାହାନ୍ତି, କେବଳ ସର୍ଭେ କରିକି ଫଟୋ ଉଠେଇକି ନେଇଯାଇଛନ୍ତି। ଆଉ ବିଭିନ୍ନ ସମୟରେ ମ୍ୟୁନିସିପାଲିଟିର କେହି ଷ୍ଟାଫ୍ ସବୁ ଆସୁଛନ୍ତି, କିଏ କ'ଣ ପଇସା ପତ୍ର ମାଗୁଛନ୍ତି, କ'ଣ କରୁଛନ୍ତି, ସେ ବୁଢ଼ା ଲୋକ ସବୁବେଳେ କାନ୍ଦିକି ତ କହୁଛି। ପକ୍କା ଘରଟିଏ ପାଇଁ ବାରମ୍ବାର ସ୍ଥାନୀୟ ଲୋକଙ୍କ ଦ୍ୱାରା ପୌରପାଳିକା ଅଧିକାରୀଙ୍କଠାରେ ସେ ଗୁହାରି କରୁଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ବୟସାଧିକ ଯୋଗୁଁ ସେ ଚାଲି ବୁଲି ପାରୁନଥିବାରୁ 7 କିମି ଦୂର ପୌର କାର୍ଯ୍ୟାଳୟକୁ ମଧ୍ୟ ଯାଇପାରୁନାହାନ୍ତି। ୱାର୍ଡର ଜଣେ ବ୍ୟକ୍ତି ତାଙ୍କ ଅବସ୍ଥା ଦେଖି ତାଙ୍କୁ ଟିକେ ଖାଇବାକୁ ଦେଉଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି। ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ଓ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ଦେଉନି। ବାରମ୍ବାର ସିଏ ବି ମ୍ୟୁନିସିପାଲିଟି ଯାଇଛି, ମୁଁ ବି ମଧ୍ୟ ବହୁତ ଲୋକଙ୍କ ସହିତ ଜଡ଼ିତ ଚେଷ୍ଟା କରିଛି ଯେ ହଁ ସେ ଲୋକଟା ପାଇଯାଉ, ଯାହାଫଳରେ ପାଇପାରୁନି। ଆଉ ସିଏ ଏଇ ବୟସରେ ବସି ଖାଇବା ଜାଗାରେ ସେ ଏବେ ନିଜେ ଖଟୁଛନ୍ତି, ନିଜେ ରାନ୍ଧୁଛନ୍ତି, ନିଜେ ବାଢ଼ୁଛନ୍ତି ସବୁକିଛି। ଆଉ ମଧ୍ୟ ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ଟ୍ୟୁବ୍ୱେଲ୍ ଥିଲା, ଏବେକା 1.5-2 ମାସ ହେଲାଣି ଟ୍ୟୁବ୍ୱେଲ୍ଟା ବନ୍ଦ, ସେ ୟା ତା ବାଡ଼ିକି ଯାଉଛନ୍ତି ପାଣି ମୁଦିଆ ପାଇଁ। ଏଇଟା ମୁଁ ଇନକ୍ୱାରି କରିବି ବିଶଦ ଭାବରେ, ଦେଖିବା ପ୍ରକୃତରେ କ'ଣ ଘଟଣା ହେଇଛି ଯେଉଁଥିପାଇଁ ଘରଟା ହେଇପାରୁନି। ଆଉ ଯଦି ତାଙ୍କର କ୍ଲିନ୍ ଟାଇଟଲ୍ ଥିବ, ତାଙ୍କ ନାଁରେ ସମ୍ପତ୍ତି ଥିବ, ତାହେଲେ ଆମେ ସେଟାକୁ ଆଗେଇବାକୁ ଚେଷ୍ଟା କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଚାରରେ ସୀମିତ ନୁହେଁ ତ ରାଜ୍ୟ ସରକାରଙ୍କ ସମସ୍ତଙ୍କୁ ପକ୍କା ଘର ନାରା, କାହିଁକି ଏଯାଏଁ ବୃଦ୍ଧ ଗୋଲକ ପ୍ରସାଦ ଦାସଙ୍କୁ ମିଳିନି ଘର? 90 ବର୍ଷୀୟ ଗୋଲକଙ୍କୁ କେବେ ମିଳୁଛି ଆବାସ ଯୋଜନାରେ ଘର ଖଣ୍ଡେ, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।